ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ କୌଣସି ବ୍ଲଗ୍ କିମ୍ବା କୌଣସି ରେସିପି ସେୟାର କରିବିନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ଓଡ଼ିଶାର ସଂସ୍କୃତି କିମ୍ବା ପରମ୍ପରା, ଯାହା କହିପାରିବେ, ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଯେଉଁ ମାସଟା ଚାଲିଛି ତାକୁ ଓଡ଼ିଆରେ କୁହନ୍ତି ଚୈତ୍ର ମାସ। ତ ଏଇ ମାସରେ କ'ଣ ହୁଏ ନା, ବହୁତ ଶକ୍ତି ପୀଠ ଗୁଡ଼ା, ଦେବୀ ମାଙ୍କ ପୀଠ ଗୁଡ଼ାକରେ ପୂଜାର୍ଚ୍ଚନା ହୁଏ। ଆଉ କିଛି କିଛି ଜାଗାରେ ପ୍ରସିଦ୍ଧ ଯାତ୍ରା ମଧ୍ୟ ହୁଏ, ଯାହାକି ଆପଣମାନେ ଜାଣିଥିବେ, ପ୍ରସିଦ୍ଧ ତାଳଚେରରେ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା, ଆଉ ଝାମୁ ଯାତ୍ରା, ସେମିତି ଗଞ୍ଜାମ ଆଉ ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଏଇସବୁ ଜାଗାରେ ଗୋଟେ ପ୍ରସିଦ୍ଧ ଯାତ୍ରା ହୁଏ, ତାକୁ କୁହନ୍ତି ଦଣ୍ଡଯାତ୍ରା। ତ ଏଇ ଦଣ୍ଡଯାତ୍ରାରେ ଏଇ ଠାକୁର ହେଲେ ଶିବ ଏବଂ କାଳୀ, ତ ଏଇ ଦୁଇ ଜଣଙ୍କୁ ନେଇକି ଏଇ ଯାତ୍ରାଟା ହୁଏ, ଯେଉଁଟାକି ବହୁତ ପ୍ରତ୍ୟକ୍ଷ। ଏଥିରେ ଟିକେ ବି ନୀତି ନିୟମ ଭୁଲ ହେଲେ ବହୁତ ଖରାପ ହେଇଥାଏ ବୋଲି ମୁଁ ଶୁଣିଛି। ଆଉ ଏଇଟା କେଉଁଠି କେଉଁ କେଉଁ ଜାଗାରେ 13 ଦିନ ହୁଏ, କେଉଁଠି 7 ଦିନ ହୁଏ, କେଉଁଠି କେତେ ଦିନ ଏମିତି, ଆଉ ଏଇଟା ପଣା ସଂକ୍ରାନ୍ତି ଦିନ ଶେଷ ହୁଏ। ତେବେ ପ୍ରତ୍ୟେକ ବର୍ଷ ତ ବହୁତ ଭଲ ଆକାର ହୁଏ, କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ ସବୁ ଜାଗାରେ ବନ୍ଦ ହେଇଯାଇଛି। ବନ୍ଦ ମାନେ ଖାଲି ଠାକୁର ହିଁ ବାହାରିଛନ୍ତି, କିନ୍ତୁ ଯେଉଁ ମାନସିକଧାରୀ ସେଇଥିରେ ଯେଉଁ ମିଶନ୍ତି ସେଗୁଡ଼ାକ ସବୁ ହେଇନି, ଆଉ ଏଥିରେ ବହୁତ ଲୋକ ବି ନଥାନ୍ତି। ମୁଖ୍ୟ ଖାଲି ପୂଜାରୀ ଆଉ ଯିଏ ମୁଖ୍ୟ ମୁଖ୍ୟ ଲୋକ ସେମାନେ ରହିବେ, ଆଉ ଯେଉଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତ ଏମିତି ସବୁ ରୁଲ୍ କରାଯାଇଛି। ଆଉ ଗାଁ ଗାଁ ଆଉ ଠାକୁର ବୁଲିବେନି। ତ ଏଇ ବର୍ଷ ସେଥିପାଇଁ ମୁଁ ଏବେ ଯେଉଁ ଭିଡ଼ିଓଟା ସେୟାର କରିଛି ସେଇଟା ମୁଁ ଗଲା ବର୍ଷର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଏଇ ବର୍ଷ ତ ହେଇପାରିବନି ଭିଡ଼ିଓ, କାହିଁକିନା ଲୋକ ବି ବାହାରିବେନି, ଠାକୁର ବି ବାହାରିବେନି, ତ ହେଇପାରିବନି। ତ ମୁଁ ସେଇ ଗଲା ବର୍ଷର ଭିଡ଼ିଓଟି ଏବେ ସେୟାର କରିବାର କାରଣ ହେଲା, କାହିଁକିନା ଏବେ ଯେଉଁ ସମୟ ଚାଲିଛି କେବଳ ଆମକୁ ଠାକୁର ହିଁ ଆମକୁ ଉଦ୍ଧାର କରିପାରିବେ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଆଉ ମାଙ୍କୁ ହୃଦୟରୁ ଗୋଟେ ପ୍ରାର୍ଥନା କରନ୍ତୁ କି ଏଇ ସମୟଟା ଚାଲିଯାଉ, ଖରାପ ସମୟଟା ଚାଲିଯାଉ, ଆଉ ଅତି ଶୀଘ୍ର ସବୁ ଜିନିଷ ଠିକ୍ ହେଇଯାଉ, ଆଉ ପୂର୍ବ ଭଳି ଆମ ଲାଇଫଟା ପୁଣି ହେଇଯାଉ। ତେବେ ଆଉ ବେଶୀ କଥା ନ ହେଇକି ଦେଖନ୍ତୁ ଦଣ୍ଡଯାତ୍ରା କେମିତି, ଆଉ ପୁରା ନାହିଁ ମୋ ପାଖରେ ଭିଡ଼ିଓ, ଯେତିକି ଅଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତାର ହୋଟେଲ ତାର ହୋଟେଲ ମନେ କଲେ।